ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଟେଷ୍ଟି ଭୋଜି ଷ୍ଟାଇଲ୍ ଫୁଲକୋବି ତରକାରୀ। ତ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ରେସିପିକୁ ନିଶ୍ଚୟ ଲାଇକ୍ ଦେବେ। ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ନିଶ୍ଚୟ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଏଇଠି ମୁଁ ଫୁଲକୋବିକୁ କାଟି ନେଇଛି। ଟିକେ ବଡ଼ ବଡ଼ ସେପ୍ରେ ହିଁ ଫୁଲକୋବିକି ନେବା ଏଇ ଫୁଲକୋବି ତରକାରୀ ପାଇଁ, ତ ସେଇଟା ଭଲ ଲାଗିବ ତରକାରୀରେ। ତ ଆଗେ ଆମେ ଫୁଲକୋବିକୁ ଟିକେ ସମୟ ସିଝେଇ ନେବା। ହାଇ ଫ୍ଲେମ୍ରେ ଗୋଟେ 3 ମିନିଟ୍ ଯାଏଁ ଫୁଲକୋବି ଗୁଡ଼ିକୁ ସିଝେଇ ନେବା। ଅଧିକା ଟାଇମ୍ ଆଉ ସିଝେଇବାନି, ଜଷ୍ଟ ଅଳ୍ପ ଗୋଟେ 3 ମିନିଟ୍ ପାଇଁ ସିଝେଇ ଦେଲେ ହେଇଯିବ। ତ ଏଇଠି 3 ମିନିଟ୍ ହେଇଗଲାଣି, ଫୁଲକୋବି ଗୁଡ଼ିକ ହେଇଗଲାଣି। ତ ଏବେ ଏସବୁକୁ କାଢ଼ି ନେବା। ଭୋଜି ଷ୍ଟାଇଲ୍ ଫୁଲକୋବିକୁ କେମିତି କରାଯିବ, ଏଠି ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି, ତ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ ଆଗେ ଆମେ ଆଳୁକୁ ଭାଜି ନେବା। ଏଠି ଆଳୁର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଆଳୁ ଗୁଡ଼ିକୁ ଭାଜି ନେବା। ଏଠି ଆଳୁ ଭଲସେ ଭାଜି ହେଇଗଲାଣି, ତ ଆଳୁକୁ ବି କାଢ଼ି ନେବା। ଏଇ ସେମ୍ ତେଲରେ ଏବେ ଅଳ୍ପ ଜିରା ପକାଇଦେବା, ଦୁଇଟି ତେଜପତ୍ର ପକାଇଦେବା, ଗୋଟେ ଅନାସୀ ଫୁଲକୁ ପକାଇଦେବା ଆଉ ଗୋଟେ ଟୁକୁରା ଡାଲଚିନି ପକାଇଦେବା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକୁ ଭାଜି ନେବା। ତ ଏବେ ଏଥିରେ ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ହଳଦୀ ପାଉଡ଼ର ଆଡ଼୍ କରିଦେଲେ, ଅଳ୍ପ ଧନିଆ ପାଉଡ଼ର ଆଡ଼୍ କଲେ, ଅଳ୍ପ ଜିରା ପାଉଡ଼ର ପକାଇଦେଲେ, ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେଲେ ଆଉ ଭଲ କଲର୍ ଆସିବା ପାଇଁ ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲେ। ଏସବୁକୁ ଏବେ ମିକ୍ସ କରି ଆଉ ଗୋଟେ ମିନିଟ୍ ଯାଏଁ କଷି ନେବା। ଏଠି ମୁଁ ଆଗେ ମସଲା ଗୁଣ୍ଡ ଗୁଡ଼ିକୁ ପକାଇ ଦେଇଛି। ତାପରେ ଏଇଥିରେ ଆମେ ମସଲା ବଟା ମସଲାକୁ ଆଡ଼୍ କରିବା। ଏବେ ଏଇଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଲେ। ତ ଏବେ ଏସବୁକୁ ମିକ୍ସ କରି ଗୋଟେ 5 ମିନିଟ୍ ଯାଏଁ ଭଲସେ କଷି ନେବା। ଆପଣ ଚାହିଁଲେ ଆଗ ଅଦା ରସୁଣ ପେଷ୍ଟକୁ କଷିକି ତାପରେ ବି ଏଇସବୁ ମସଲା ଗୁଣ୍ଡକୁ ଆଡ଼୍ କରିପାରିବେ। ମସଲାକୁ ଭଲସେ କଷି ନେବେ, ଯେମିତିକି ର ସ୍ମେଲ୍ ପଳେଇବ। ଏଇଠି ମସଲା ଭଲସେ କଷି ହେଇଗଲାଣି। ତ ଏବେ ସେଥିରେ କଟା ଟମାଟୋକୁ ଆଡ଼୍ କରିଦେଲେ। ଟମାଟୋକୁ ବି ମସଲାରେ ଭଲସେ ମିଶାଇ ନେବା। ଆକୁ ବି ଆଉ ଭଲସେ 5 ମିନିଟ୍ ଯାଏଁ କଷି ନେବା, ଯେମିତିକି ଟମାଟୋ ଭଲସେ ମସଲା ସହିତ ମିକ୍ସ ହେଇଯିବ। ଏଠି ଟମାଟୋ ବି ଭଲସେ କଷି ହେଇଗଲାଣି ମସଲା ସହିତ। ତ ମସଲା ଏବେ ପୁରା ରେଡ଼ି। ଭୋଜି ଷ୍ଟାଇଲ୍ କୋବି ତରକାରୀ ପାଇଁ ଏଥିରେ ମୋଟା ଦହିକୁ ପକାଇଦେବା। ଅଳ୍ପ ମୋଟା ଦହି, ପୁରା ଫ୍ରେଶ୍ ଥିବ ଆଉ ଖଟା ନଥିବ, ସେଇଭଳିଆ ଦହିକୁ ହିଁ ପକାଇବେ। ଏଥିରେ ଏବେ ଦେଖନ୍ତୁ, ଦହି ପୁରା ମୋଟା ଅଛି। ଏଥିରେ ଯାହା ବି ଜଳୀୟ ଅଂଶ ଥିଲା, ତାକୁ ମୁଁ ଛାଣିକି କାଢ଼ି ଦେଇଛି। ତ ଏଇଭଳିଆ ମୋଟା ଦହି ପକାଇଲେ ସେଇଟା ମସଲାରେ ଫାଟିବନି ଆଉ ପାଣି ଛାଡ଼ିବନି ଆଉ ଗ୍ରେଭିରେ ବହୁତ ହିଁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତ ଭୋଜି ଷ୍ଟାଇଲ୍ କୋବି ତରକାରୀ ପାଇଁ ଆପଣ ଦହିକୁ ନିଶ୍ଚୟ ଆଡ଼୍ କରିବେ। ଏବେ ଆଳୁ ଆଉ କୋବିକୁ ପକାଇଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏଠି ମୁଁ କୋବିକୁ ଆଗରୁ ଟିକେ ବଏଲ୍ କରି କାଢ଼ିଥିଲି, ତାକୁ ଆଉ ଭାଜିନି। ଆପଣ ଚାହିଁଲେ ଅଳ୍ପ ଭାଜିକି ବି ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ଆମେ ଏଥିରେ ସବୁ ଗୋଟା ମସଲା ୟୁଜ୍ କରିଛେ, ତ ଏଠି ବଢ଼ିଆ ବାସ୍ନା ଆସୁଛି ମସଲା ଗୁଡ଼ିକର। ତ କୋବି ଆଳୁକୁ ଭଲସେ ମିକ୍ସ କରିନେଲେ ମସଲା ସହିତ। ଏବେ ଆକୁ କଭର୍ କରି ଆଉ 5 ମିନିଟ୍ ଯାଏଁ ମସଲା ସହିତ କଷି ନେବା। ଏଠି ଆଳୁ ଆଉ କୋବି କଷି ହେଇଗଲା ଭଲସେ। ଯେକୌଣସି ମସଲା ତରକାରୀ କରିବା ଟାଇମ୍ରେ ଆପଣ ମସଲା ସହିତ ପରିବା ଗୁଡ଼ିକୁ ଭଲସେ କଷି ନିଅନ୍ତୁ, ଯେମିତିକି ମସଲାର ସବୁତକ ବାସ୍ନା ପରିବା ଭିତରେ ଆସିଯିବ। ତ ଏବେ ସେଇଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି। ଏସବୁକୁ ଏବେ ଭଲସେ ଆଉ ଥରେ ମିକ୍ସ କରିଦେବା। ଏ କୋବି ତରକାରୀଟା ଟିକେ ମୋଟା ରହିବ, ଆକୁ ଅଧିକା ପାଣିଆ କରିବାନି। ତ ସେଇଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇ ଆକୁ ଏବେ 10 ମିନିଟ୍ ଯାଏଁ କୁକ୍ କରିନେବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି, ତରକାରୀ ବି ଟିକେ ଥିକ୍ ହେଇଗଲାଣି। ତ ଏତିକି ହିଁ ଗ୍ରେଭି ଥିବ, ମୁଁ ତରକାରୀ ବନ୍ଦ କରିଦେଉଛି। ତ ଆକୁ ଏବେ ସର୍ଭ କରିଦେଲେ। ଏଇ କୋବି ତରକାରୀକୁ ଆପଣ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିଥାଏ। ଏହି ଭୋଜି ଷ୍ଟାଇଲ୍ କୋବି ତରକାରୀ ପାଇଁ ଯେଉଁ ସବୁ ମସଲା ୟୁଜ୍ ହେଇଛି, ସେଇଥିପାଇଁ କୋବି ତରକାରୀର ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ ହେଇଥିବାରୁ କୋବି ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏଇଭଳି ପ୍ରୋସେସ୍ରେ ଆପଣ କୋବି ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ତାହା ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିବେ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।